ଦେବଙ୍କ ଦେବ ମହାଦେବ। ଭକ୍ତଙ୍କ ପ୍ରାର୍ଥନାରେ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି ଶିବ ଭଗବାନ, ସେଥିପାଇଁ ତାଙ୍କୁ ଭୋଳାନାଥ ବୋଲି କୁହାଯାଏ। ଶିବଙ୍କ ତୃତୀୟ ନେତ୍ର ଖୋଲିଲେ ପ୍ରଳୟ ଆସିଥାଏ ବୋଲି ବିଶ୍ୱାସ ରହିଛି, ସେଥିପାଇଁ ତାଙ୍କର ଅନ୍ୟ ନାମ ବିନାଶକର୍ତ୍ତା। ଅନେକ ଧାର୍ମିକ ଏବଂ ପୌରାଣିକ କଥା ଅନୁଯାୟୀ ଏକଦା ଶିବ ଏବଂ ଶନିଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏହାପରେ ମହାଦେବଙ୍କ କୋପରୁ ଶନିଦେବଙ୍କୁ 19 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାହେଲେ ଆସନ୍ତୁ ଜାଣିବା ଏ ରହସ୍ୟ ବିଷୟରେ। ଶନିଦେବଙ୍କୁ ନ୍ୟାୟର ଦେବତା ଭାବେ ବିବେଚିତ କରାଯାଇଛି। ବ୍ୟକ୍ତିଙ୍କ କର୍ମ ଅନୁଯାୟୀ ସେ ଶୁଭ ଫଳ କିମ୍ବା ଦଣ୍ଡ ଦେଇଥାନ୍ତି। ସୂର୍ଯ୍ୟଦେବ ଏବଂ ଛାୟାଙ୍କ ପୁତ୍ର ହେଉଛନ୍ତି ଶନିଦେବ। ପୌରାଣିକ ମାନ୍ୟତା ଅନୁଯାୟୀ ଥରେ ସୂର୍ଯ୍ୟଦେବ ନିଜ ସମସ୍ତ ପୁତ୍ରଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ବିଭିନ୍ନ ଲୋକ ବା ଜଗତ ବିଭାଜିତ କରିଥିଲେ। କିନ୍ତୁ ଶନିଦେବ ଏହି ବିଭାଜନକୁ ନେଇ ଖୁସି ନଥିଲେ। ଏହାପରେ ଶନିଦେବ ନିଜ ଶକ୍ତିର ଅପବ୍ୟବହାର କରି ତାଙ୍କୁ ମିଳିନଥିବା ଲୋକ ଉପରେ ଅଧିକାର ସାବ୍ୟସ୍ତ କଲେ। ଶନିଦେବଙ୍କ ଏଭଳି ବ୍ୟବହାରରେ ତାଙ୍କ ପିତା ସୂର୍ଯ୍ୟଦେବ ବହୁତ ଦୁଃଖିତ ହୋଇଥିଲେ। ଏହାର ସମାଧାନ ପାଇଁ ସେ ମହାଦେବଙ୍କ ଶରଣାଗତ ହୋଇଥିଲେ। ସୂର୍ଯ୍ୟଦେବଙ୍କ କଥା ଶୁଣି ମହାଦେବ ନିଜ ଗଣମାନଙ୍କୁ ଶନିଙ୍କ ସହ ଯୁଦ୍ଧ କରିବାକୁ ପଠାଇଥିଲେ। କିନ୍ତୁ ଶକ୍ତିଶାଳୀ ଶନି ସମସ୍ତଙ୍କୁ ପରାସ୍ତ କରିଥିଲେ। ଏହାପରେ ସ୍ୱୟଂ ଶିବ ଯୁଦ୍ଧ ମଇଦାନକୁ ଓହ୍ଲାଇଥିଲେ। ଶନିଦେବ ଏବଂ ଶିବ ଭଗବାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧ ମଝିରେ ଶିବ ଶନିଙ୍କ ଉପରେ ମାରକ ଦୃଷ୍ଟି ପକାଇଥିଲେ। ଏହି ସମୟରେ ଶିବଙ୍କ ତୃତୀୟ ନେତ୍ର ମଧ୍ୟ ଖୋଲିଥିଲା। ଏହା ଦେଖି ଶନିଦେବ ଚକିତ ହୋଇଯାଇଥିଲେ ଏବଂ ତାଙ୍କ ଅହଙ୍କାର ଭାଙ୍ଗି ଯାଇଥିଲା। ଏହାପରେ ଶନିକୁ ଦଣ୍ଡିତ କରିବା ପାଇଁ ଶିବ ଭଗବାନ ତାଙ୍କୁ ଓସ୍ତ ଗଛରେ 19 ବର୍ଷ ପର୍ଯ୍ୟନ୍ତ ଓଲଟା ଲଟକାଇ ଦେଇଥିଲେ। ଏହି 19 ବର୍ଷ ମଧ୍ୟରେ ଶନିଦେବ ଶିବଙ୍କ ଉପାସନା କରିଥିଲେ। କିନ୍ତୁ ସୂର୍ଯ୍ୟଦେବଙ୍କୁ ନିଜ ପୁତ୍ରର ଏଭଳି ଦଶା କଷ୍ଟ ଦେଖାଗଲା ନାହିଁ। ସେ ନିଜ ପୁତ୍ରର ଭୁଲ ପାଇଁ ଶିବ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ଶିବ ଶନିଦେବଙ୍କୁ ଜୀବନଦାନ ଦେଇଥିଲେ। ଏଥିପାଇଁ କୌଣସି ବ୍ୟକ୍ତିଙ୍କ ରାଶି ଉପରେ ଶନି ମହାଦଶା ରହିଲେ ତାହା 19 ବର୍ଷ ପର୍ଯ୍ୟନ୍ତ ରହିଥାଏ ବୋଲି ବିଶ୍ୱାସ ରହିଛି। ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ଶନିଙ୍କ କ୍ରୋଧ ଶାନ୍ତ ହୋଇଥାଏ ଏବଂ ବ୍ୟକ୍ତିଙ୍କୁ ଶନି ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।